ହଜିଲା ଦିନର କଥା। କବି ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଆମେ ଏବେନୁ କେଉଁ ବିଷୟରେ ଜାଣିବା? ମଧୁବାବୁ ବିଷୟରେ ଆମେ କିଛି ଜାଣିବା। ତାହେଲେ ଆମେ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଶ୍ନ ଉତ୍ତର ଆମର କ'ଣ ଦେଇଛି? ଏବେ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। 1 ନମ୍ବର କ ସକାଳ ବେଳାରୁ ଉଡ଼ିଯାଉଛି। 1 ନମ୍ବର କ ସକାଳ ବେଳାରୁ ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବେଳାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ମହିଳା ପୋତାର କସ୍ତା ପିନ୍ଧା କୁନି କୁନି ଛୁଆ କାଖେଇ କେତୋଟି ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି। 1 ନମ୍ବର କ'ଣ ଦେଇଛି? ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। 1 ନମ୍ବର କ'ଣ? ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ତାକୁ ଜଣାଇ ନାହିଁ? ଗରିବ ଲୋକଙ୍କୁ ସେ ଆଦୌ କ୍ଷୀର ବିକିବେ ନାହିଁ ଏବଂ ଦରକାର ହେଲେ ସବୁ ଗାଈ ବିକିଦେବେ। 2 ନମ୍ବର କ'ଣ କୋଶ୍ଚିନ୍? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ ମୁଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦର ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରାଯିବାକୁ ମଧୁବାବୁ କହିଲେ। 2 ନମ୍ବର କ'ଣ? ମଧୁବାବୁ ଅବାକ ଘଟିଲା କାହିଁକି? ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁ ଟଙ୍କା ପଇସାରେ ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। 2 ନମ୍ବର ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ଯେମିତି ଗିନାର, ଗଡ଼ୁ, ଖାଇ, ପିଇ, ଠେକି, ଢାଳ। ଦୁଃଖ, ଦୁର୍ଦ୍ଦଶା, ଗୁହାଳ ଗୋବର, ନଡ଼ା ପାଳ, ଦୁଃଖୀ ଦରିଦ୍ର, ବୁଲ ହାକ, ଦେଶ ବିଦେଶ। 3 ନମ୍ବର କ'ଣ ଅଛି ଆମେ ଦେଖିବା। 3 ନମ୍ବର ଚକ୍ରଟିକୁ ଦେଖି କିଏ କେଉଁ ଉପାଧି ଭୂଷିତ ତାହା ଲେଖିବା। କିଏ କେଉଁ ଉପାଧି ଭୂଷିତ? ମଧୁସୂଦନ ଦାସ। ସେ କେଉଁ ଉପାଧି ଭୂଷିତ ଜାଣିବା ଆମେ। ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ଗୌରବ। ଯଦୁମଣି ମହାପାତ୍ର କ'ଣ? ଉତ୍କଳ ଘଣ୍ଟ। କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ। ଗୋପବନ୍ଧୁ ଦାସ ହେଉଛନ୍ତି କ'ଣ? ଉତ୍କଳ ମଣି। ହରେକୃଷ୍ଣ ମହତାବ ହେଉଛନ୍ତି ଉତ୍କଳ କେଶରୀ। ପଦ୍ମଚରଣ ରାୟ ହେଉଛନ୍ତି ଉତ୍କଳ ଭୀମ। 4 ନମ୍ବର କ'ଣ ଦେଇଛି? କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରିବା। ପତ୍ରରୁ ଆମେ ଖୋଜି ବାହାର କରିବା। ତଲାସର ଅର୍ଥ କ'ଣ? ଅନୁସନ୍ଧାନ କରିବା। ହେପାଜତର ଅର୍ଥ କ'ଣ? ଯତ୍ନ ନେବା। ନିସ୍ତେଜର ଅର୍ଥ କ'ଣ? ମିଳିତ। ମିଳନ। ନିସ୍ତେଜ ହେଉଛି ଅର୍ଥ ମିଳନ। କିଲ୍ଲାର ହେଉଛି ଗଡ଼। 5 ନମ୍ବର ଆମେ ଦେଖିବା ଏବେ କ'ଣ ଅଛି। ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଆମେ ଏବେ ପ୍ରଶ୍ନ ତିଆରି କରିବା। ପ୍ରଶ୍ନ କ'ଣ ଅଛି ଏବେ ଦେଖିବା। ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା ଥିଲେ। ଆମେ ପ୍ରଶ୍ନ ତିଆରି କଲେ କ'ଣ ହେବ? ଛୁଆଗୁଡ଼ିକର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ଆମେ ଏବେ ଜାଣିବା କ'ଣ? ଖ ନମ୍ବର ଆମର କ'ଣ ଅଛି? ଖ ନମ୍ବର କ'ଣ ଅଛି ଆମେ ଏବେ ଜାଣିବା। ସୁଦାମର ଘର ବିଡ଼ାନାସୀରେ। ତାହେଲେ କ'ଣ ପ୍ରଶ୍ନ କଲେ କ'ଣ ହେବ? ସୁଦାମ ଘର କେଉଁଠାରେ?
ଗ ନମ୍ବର ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲଣା ହେଉଥିଲା। ଜୋତା ଗୁଡ଼ିକ କେଉଁଠାକୁ ଚାଲଣା ହେଉଥିଲା? ଦେଖ ନମ୍ବର 180 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ସେ କେବେ କଲିକତା ଛାଡ଼ି କଟକ ଆସିଲେ? ଗ ନମ୍ବର କ'ଣ? 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ କ'ଣ? ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? 6 ନମ୍ବର କ'ଣ ଅଛି? ଯେପରି ମଥାକୁ ରାଗ ଚଢ଼ିବା, ସେହିପରି ତଳ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହଂସା ଉଡ଼ିଯିବା, ରାଗରେ ଦେହ ଜଳିଯିବା, ଘୃଣାରେ ନାକ ଟେକିବା, ଲାଜରେ ମୁଣ୍ଡ ନଇଁଯିବା। 7 ନମ୍ବର କ'ଣ ଅଛି? ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ପ୍ରଶ୍ନ ଅଛି ହିତକୁ ଲଗାଇ ଗୋଟେ ବାକ୍ୟ ଗଠନ କରିବା। ସାଧୁ ଲୋକମାନେ ଜଗତର ହିତ କରନ୍ତି। ଫୁର୍ତ୍ତି, ମନ ଫୁର୍ତ୍ତିରେ ପିଲାମାନେ ବିଦ୍ୟାଳୟକୁ ଗଲା। ସତେଜ କ'ଣ ଅଛି? ସତେଜ ପରିବାଗୁଡ଼ିକ ସତେଜ ଅଛି। ଦୁର୍ଦ୍ଦଶା, ଓଡ଼ିଶାର ଦୁର୍ଦ୍ଦଶା ଦେଖି ମଧୁବାବୁ ଦୁଃଖିତ ହେଲେ। ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ। 8 ନମ୍ବର କ'ଣ ଅଛି? ତଳ ବାକ୍ୟଟିକୁ ପଢ଼, ସେହି ଅନୁସାରେ ଖାଲି ସ୍ଥାନଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ପ୍ରଶ୍ନ କଲେ ଉତ୍ତର ଆମେ ଏବେ କରିବା। ମୁଁ ଘରେ ଗୋଡ଼ ଦେଉ ଦେଉ ମା ମୋ ପାଖକୁ ଧାଇଁ ଆସିଲେ। ଏମିତି କ'ଣ ହେବ? ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଆଈ ମୋତେ ଗପଟି କହୁ କହୁ ନିଦରେ ଶୋଇପଡ଼ିଲେ। ଭୀମ ମଣ୍ଡା ପିଠା ଖାଉ ଖାଉ ସବୁ ଖାଇଦେଲା। 9 ନମ୍ବର ଏବେ ଆମେ କରିବା କ'ଣ? କ ସ୍ତମ୍ଭ ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭ ଥିବା ଯେଉଁ ଶବ୍ଦ ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଘ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦେଖ ଦାରୁଣ ଅଭାବ ମିଳିଲେ କ'ଣ ହେବ? ଦାରୁଣ ଅଭାବ। କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। 10 ନମ୍ବର କ'ଣ ଅଛି? ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର କେତେଗୁଡ଼ିଏ ନାମ ଦିଆଯାଇଛି। ଏହି ନାମଗୁଡ଼ିକୁ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ ହେଉଛି ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟିଏ ସ୍ଥାନର ନାମ କଟକ, ଏକ ପ୍ରକାର ଜୀବିକାର ନାମ ଓକିଲାତି, ଗୋଟିଏ ଭଲ ଗୁଣ ନାମ ସହିଷ୍ଣୁତା। 11 ନମ୍ବର କ'ଣ ଅଛି? ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ପାଖୁଡ଼ାରେ ଆମେ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ'ଣ ଅଛି? ସୁଦାମ ଗାଈମାନଙ୍କର ହେପାଜତ କରେ। ସୁଦାମ ସବୁ ଜିନିଷରେ ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର କ'ଣ ଅଛି? ଏବେ ଦେଖିବା 12 ନମ୍ବର କ'ଣ ଅଛି? ମଧୁବାବୁ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟରେ ଲେଖିବା। କ'ଣ ଅଛି ମଧୁବାବୁ ବିଷୟରେ ଜାଣିବା? ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖରେ କ'ଣ ଅଛି? ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ସେ ମଧୁ ବାରିଷ୍ଟର ଦାସ ମଧୁବାବୁ ନାମରେ ମଧ୍ୟ ପରିଚିତ ଥିଲେ। ସେ ଓଡ଼ିଆମାନଙ୍କ ଦୁଃଖକୁ ମର୍ମରେ ଅନୁଭବ କରୁଥିଲେ। ପୋଷେ ଢିଙ୍କି କୁଟା ଉଷୁନା ଚାଉଳ, ଭାତ 2-4 ଖଣ୍ଡ, ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର,
ଦରଙ୍ଗା ବା ହିଡ଼ ମିଚା ଶାଗ ତାଙ୍କର ନିତିଦିନିଆ ଖାଦ୍ୟ ଥିଲା। 4-5 ମୁଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। ନମ୍ବର ସେ ଓଡ଼ିଆ ଜାତିର ବା ଓଡ଼ିଶାର ଗୌରବ ଥିଲେ, ତେଣୁ ତାଙ୍କ ଉତ୍କଳ ଗୌରବ ବୋଲି କୁହାଯାଏ। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ।